ଇଣ୍ଟରଭ୍ୟୁ ନଉଥି କୁହ ହେଲା ହେଲା ଭଲକି ଟିକେ ବସ ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛ ତମେ ମାନେ ତମଠୁ ହ୍ୟାଣ୍ଡସମ୍ ନାହାନ୍ତି ଏତେ ହ୍ୟାଣ୍ଡସମ୍ ଲାଗୁଛ ନା ଓ କ'ଣ କହିବି ଆଉ ମୁଁ ମଜା କରୁନୁ ନା ନା ସତରେ କହୁଛି ବହୁତ ହ୍ୟାଣ୍ଡସମ୍ ଲାଗୁଛ ଆଚ୍ଛା କମଳ ଘୋଡ଼େଇ ହେଇଛ କାହିଁକି କେତେ କେତେ ଏଇ ପତଳା କମଳରେ କି ଶୀତ ରୋକିବ ସିଏ ଯେତିକି ରୋକିବ ରୋକିବ ଆଉ କ'ଣ ତମେ ଏତେ ହ୍ୟାଣ୍ଡସମ୍ ହେବାର ରହସ୍ୟ ପଇସା ପତ୍ର ନେବାର ଅଛି କି ନାଇଁ ନାଇଁ ତମେ ଏତେ ହ୍ୟାଣ୍ଡସମ୍ ହେବାର ରହସ୍ୟ କୁହ ଟିକେ ନା ପଇସା ପତ୍ର ଦେବିନି ମୁଁ ଆଖିଟା ଟିକେ ବନ୍ଦ କଲା ବହୁତ ହ୍ୟାଣ୍ଡସମ୍ ଲାଗୁଛି ଆଖି ବନ୍ଦ କଲାଠୁ ଆହୁରି ବେଶୀ ଶିବ ହେଇଗଲି ତ ପୁରା ଓମ୍ କହିକି ବସିଲି ନାଇଁ ନାଇଁ ଆଖି ବନ୍ଦ କଲ ସତରେ ବହୁତ ହ୍ୟାଣ୍ଡସମ୍ ଲାଗୁଛ ଆଜି କ'ଣ ବେଶୀ ଲାଗୁଛ କାହିଁକି କ'ଣ କରୁଛ ଆଜି ମୁହଁରେ ଫେସିଆଲ ଫେସିଆଲ କରୁଛ କି ନା କ'ଣ କରୁଛ ଆଲୋଭେରା ଟିକେ ଲଗେଇଛି ଆଚ୍ଛା ଏମିତି ମତେ ଖାଇବାକୁ ଦଉଛୁ ଭଲ ଭଲ ମତେ ସବୁବେଳେ ହଁ ଭଲ ଭଲ ଖାଇବାକୁ ଦଉଛୁ ସେଥିପାଇଁ ମାନେ ଏତେ ଭଲ ଭଲ ଦଉଛି ଯେ ତମ ଚୁଟି ବି ସୁନ୍ଦର ହେଇଗଲା ଓଠ ବି ସୁନ୍ଦର ହେଇଗଲା ଆଖି ବି ସୁନ୍ଦର ହେଇଗଲା ଚୁଟି କ'ଣ ହେଇଛି କି ମାନେ ଚୁଟିଟା ବି ସୁନ୍ଦର ମାନେ ପୁରା ଭଲ ଲାଗୁଛି ଗହରିଆ ଗହରିଆ ଚୁଟି ହେଇଛି ଆଉ ଆଖିଟା ବି ଏତେ ସୁନ୍ଦର ମାନେ ଫେସିଆଲ କରୁଛୁ ବୋଧେ ନା ଫେସିଆଲ କିଛି କରିନି ଆଖି ଟିକେ ବନ୍ଦ କଲ ଆଖିଟା କେମିତି ସୁନ୍ଦର ଲେଖା ହଉଛି ବନ୍ଦ କଲା ବେଳକୁ ତ ଆଚ୍ଛା ଆଚ୍ଛା ବଢିଆ ଲାଗୁଛ ଫିଲ୍ଟର ଫିଲ୍ଟର ଲଗେଇକି ମୋ ଉପରେ ପ୍ରାଙ୍କ ଫ୍ରାଙ୍କ ମାରୁନୁ ତ ନା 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 ଏତେ ହ୍ୟାଣ୍ଡସମ୍ ମାନେ ପତିଦେବ ପାଇଛି ନା ସେଥିପାଇଁ ଟିକେ ଗୋଟେ ଭିଡିଓ ବନାଉଛି ହ୍ୟାଣ୍ଡସମ୍ ପତିଦେବ ପାଇଛି ବୋଲି ଗୋଟେ ଭିଡିଓ ବନାଉଛି ଆଉ ପତିଦେବ ଫୋନ୍ ରେ ଗୋଟେ କ'ଣ ଆସିଛି ମୋର ଟିକେ ଦେଖିବ ତ ଭିଡିଓ ବନାଉନି ମ ଆଉ କିଛି ଅପସନ୍ ନାହିଁ।